ତେଣୁ ଭାରତବର୍ଷର ବର୍ତ୍ତମାନ ଯେଉଁ ସରକାର, ସିଏ ସାମ୍ପ୍ରଦାୟିକ ଭେଦଭାବ କରୁଛି ଏବଂ ଦେଶରେ ଗୋଟେ ଅରାଜକତା, ଅସ୍ଥିରତା ସୃଷ୍ଟି। ଷ୍ଟକ୍ ଏକ୍ସଚେଞ୍ଜ, ଷ୍ଟକ୍ ମାର୍କେଟ ବର୍ତ୍ତମାନ ପୁରା ଡାଉନ୍ ହେଇଯିବା, ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁଟାକୁ ଆଟେନସନକୁ ଡାଇଭର୍ଟ କରିବା ପାଇଁ ପ୍ରତିଦିନ ନୂଆ ନୂଆ ନନ୍ ଇସ୍ୟୁକୁ ଆଣିକି ଇସ୍ୟୁ କରାଯାଉଛି, ରିଅଲ ଇସ୍ୟୁ ଗାଧେଇ ଯାଉଛି। ଏପ୍ରିଲ ଶେଷ ସୁଦ୍ଧା ଆମର ସାଙ୍ଗଠନିକ ନିର୍ବାଚନ ସରିଯିବ। ତାପରେ ଦଳ ଭୀଷଣ ଭାବରେ ଏବଂ ଜନମାନସର ଇସ୍ୟୁକୁ ନେଇକି ଆମେ ରାସ୍ତାକୁ ଓହ୍ଲେଇବୁ, ପ୍ରତି କ୍ଷେତ୍ରରେ ତାକୁ ଆମେ ପ୍ରଦର୍ଶିତ କରିବୁ। ଏଇ 10 ମାସ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ସେମାନେ ସବୁଠି ଯେତେ ଉନ୍ନତିମୂଳକ କାମକୁ ବନ୍ଦ କରୁଛନ୍ତି। କାରଣ ତାଙ୍କର ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ହେଉ, ମ୍ୟୁନିସିପାଲିଟିର ୱାର୍ଡ ଲେବୁଲରେ ହେଉ, ତାଙ୍କର ଲୋକ ନାହାନ୍ତି। ତେଣୁ ସେ କାମ ବନ୍ଦ କରୁଛନ୍ତି ଏବଂ କିଛି ଜାଗାରେ ବିଭିନ୍ନ ଆଳ ଦେଖିକି ଅନାସ୍ଥା ପ୍ରସ୍ତାବ କରୁଛନ୍ତି, କିଛି ଜାଗାରେ ନିର୍ବାଚିତ ବଡିକୁ ଭାଙ୍ଗୁଛନ୍ତି ଏବଂ ଯେଉଁଠି ବିଜୁ ଜନତା ଦଳ ନିର୍ବାଚିତ ବଡିକି ଭାଙ୍ଗି ପାରୁନାହାନ୍ତି, ସେଠି ଯେଉଁ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଯାଉଛି ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚେଇ ଦେଉଛନ୍ତି। କୋର୍ଟ କଚେରୀରେ ମାମଲା ଦୀର୍ଘ ବର୍ଷ ଧରି ପଡ଼ି ରହୁଛି ଏବଂ ଯେଉଁ ଜାଗାଗୁଡ଼ା ଖାଲି ହେଇଛି, ତାର ନିୟମ ହେଉଛି 6 ମାସ ଭିତରେ ନିର୍ବାଚନ କରିବା କଥା, ତାକୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି।